ରାୟଗଡ଼ା ଜିଲ୍ଲା ଗୁଣପୁରରେ ଅଭିନବ ଢଙ୍ଗରେ ଭାରତ ବନ୍ଦ। ମୋଦିଜୀଙ୍କ ଶବକୁ ଧରି ସଂସ୍କାର ପାଇଁ ଘର ପରିକ୍ରମା କଲେ ଶତାଧିକ ସିପିଆଇଏମ୍ଏଲ୍ କର୍ମୀ। ଆଜି ଭାରତ ବନ୍ଦକୁ ଦୃଷ୍ଟିରେ ରଖି ରାୟଗଡ଼ା ଜିଲ୍ଲା ସିପିଆଇଏମ୍ଏଲ୍ର କେନ୍ଦ୍ରୀୟ ସାଧାରଣ ସମ୍ପାଦକ ଶ୍ରୀପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶବକୁ ଧରି ଶବ ସଂସ୍କାର ପାଇଁ ସହର ପରିକ୍ରମା କରି ମୋଦିଜୀଙ୍କ କୃଷକ ବିରୋଧୀ ନୀତିକୁ ସମାଲୋଚନା କରି ବିଭିନ୍ନ କେନ୍ଦ୍ର ସରକାରଙ୍କ ସ୍ଲୋଗାନ ଦେଇ ଏପରିକି ମଝିରେ ରାମ ନାମ ସତ୍ୟ ହୁଏ ବୋଲି ଶୁଣିବାକୁ ମିଳିଥିଲା ଏବଂ ଦେଖିବାକୁ ମିଳିଥିଲା। ତେବେ ସରକାର ତୁରନ୍ତ ଦାବି ମାନିବା ସହିତ କୃଷି ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ମୋଦିଙ୍କ କୁଶ ପୁତଳିକାକୁ ଦାହ ମଧ୍ୟ କରାଯାଇଥିଲା। ସେଠାରେ ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।